ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନଦୀ ଗାଁରେ ବସବାସ କରୁଥିବା ଗୋଟିଏ ଦୃଷ୍ଟିହୀନ ପରିବାର ପାଖରେ ସରକାରଙ୍କ ସବୁ ଯୋଜନା ସାତ ସପନ ପାଲଟିଛି। ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଘୋର ଅଭାବ ସହିତ ବାସଗୃହ ଖଣ୍ଡିଏ ନଥିବାରୁ ସେମାନେ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି। ଖରା ବର୍ଷା କାକରରେ ଗୋଟିଏ ପଲିଥିନ୍ ତଳେ ବିତୁଛି ଜୟନ୍ତ ଦାସଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପରିବାର। ଜୟନ୍ତ ଏବଂ ତାଙ୍କ ପତ୍ନୀ ଜନ୍ମରୁ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ଥିବାବେଳେ ତାଙ୍କର ବିଧବା ମା ଏବଂ ଦୁଇ ପିଲାଙ୍କୁ ନେଇ ଏହି ପରିବାର ଅତ୍ୟନ୍ତ ଦୁର୍ବିସହ ଜୀବନ ବିତାଉଛନ୍ତି। ଅପରପକ୍ଷେ ରାଜ୍ୟ ସାମାଜିକ ସୁରକ୍ଷା ନିର୍ଦ୍ଦେଶକଙ୍କ ପରାମର୍ଶରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଯାଇ ନିଜେ ପରିବାରକୁ 3000 ଟଙ୍କା ବ୍ୟକ୍ତିଗତ ସହାୟତା ପ୍ରଦାନ କରିବା ସହିତ ଘର ଓ ଚାଉଳ ପାଇଁ ବ୍ୟବସ୍ଥା କରିଥିବା ସୂଚନା ଦେଇଛନ୍ତି। ଆଜ୍ଞା, ମୁଁ ଏଇଭଳି ଗାଁରେ ଭୋଜନ ପରିବେଶ କରି ଭିକ୍ଷା କରି ମୁଁ ଚଳେ। ଆଉ ମୋର ସରକାରୀ ସହାୟତା କିଛି ମୁଁ ପାଇନି, ମାନେ ଭତ୍ତା କେବଳ ପାଉଛି, ଘର ମୁଁ ପାଇନାହିଁ ଏପର୍ଯ୍ୟନ୍ତ। ଆଉ ମୋ ସ୍ତ୍ରୀର ମଧ୍ୟ ଭତ୍ତା ନାହିଁ। କହିବାକୁ ଗଲେ ଏଇ ପାଲ ଟାଙ୍ଗିକି ପାଲ ତଳେ ମୁଁ ଆଜିକି 4 ବର୍ଷ ହେଲା ମୁଁ ରହିଛି, ବାତ୍ୟାରେ ଘର ଭାଙ୍ଗିଲା ପରେ ପରେ। ମଝିରେ ମଝିରେ ଯେତେବେଳେ ଅତି ବର୍ଷା ହୁଏ, ସାହି ପଡ଼ିଶା ବା ତାଙ୍କରି ଘରେ ଏମିତି ସବୁ ରହେ, କିନ୍ତୁ ସିଏ ସାହାଯ୍ୟ କେତେ ଦିନ କରିବେ? ମୋତେ ଦିନେ ଅଧେ କରିବେ, ସବୁଦିନ କରିବେ କି? ବ୍ଲାଇଣ୍ଡ ପର୍ସନ୍, ତାଙ୍କର 100% ଭିନ୍ନକ୍ଷମତା ଅଛି, ତାଙ୍କୁ ଆମେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଡିସାବିଲିଟି ପେନ୍ସନ୍ ସ୍କିମ୍ରେ ସାମିଲ କରି ସାରିଛୁ, ସେ ଭତ୍ତା ବି ପାଉଛନ୍ତି। ତା ବ୍ୟତୀତ ତାଙ୍କ ସ୍ତ୍ରୀ ମଧ୍ୟ ଡିସାବିଲିଟି ପେନ୍ସନ୍ ସ୍କିମ୍ରେ ତାଙ୍କୁ ଆମେ ଇନକ୍ଲୁଡ଼ କରିବୁ, ଇନକ୍ଲୁଡ଼ କଲେ ସେ ମଧ୍ୟ 500 ଟଙ୍କା ପାଇପାରିବେ। ତା ବ୍ୟତୀତ ଘର ବାବଦରେ ବିଡ଼ଙ୍କ ପାଖରୁ ମୁଁ ଯାହା ବୁଝିଲି ଯେ ଫନି ସ୍କିମ୍ରେ ତାଙ୍କୁ ଘର ଦେବାର ବନ୍ଦୋବସ୍ତ ହୋଇଛି, ସେ ତାଙ୍କ ମଞ୍ଜୁରୀ ବି ହୋଇଯାଇଛି, ଅଳ୍ପ ଦିନ ଭିତରେ ବୋଧେ ତାଙ୍କର ଘର କାମ ଆରମ୍ଭ ହେବ।